ନୂଆ ନୂଆ ଏଜୁକେସନାଲ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ELF ସେଣ୍ଟର କୁ ଓ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ ଆଇକନ କୁ ପ୍ରେସ କରନ୍ତୁ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରଥମେ DIKSAHA ଆପ୍କୁ ଆମେ ଦେଖିବା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରକାଶ କରିଛନ୍ତି। ଏଇଟାକୁ ଛୁଟିରେ ପିଲାମାନେ ବର୍ତ୍ତମାନ ଘରେ ଅଛନ୍ତି, କରୋନା ଭାଇରସ୍ ବ୍ୟାପିଛି, ସମସ୍ତ ପିଲାମାନଙ୍କୁ ମୁଁ ମନେ ପକାଇ ଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରକାଶିତ ଦୀକ୍ଷା ଆପ୍ ଖୋଲି ଦଶମ ଶ୍ରେଣୀର ପ୍ରତ୍ୟେକ ଚାପ୍ଟର ପୁଙ୍ଖାନୁପୁଙ୍ଖି ଭାବେ ବର୍ଣ୍ଣନା କରାହୋଇଛି ଏବଂ ଏ ଛୁଟିଟାକୁ ନଷ୍ଟ ନ କରିକିରି ସେମାନେ ଶିକ୍ଷାଦାନ ପାଇବେ ଏଇ ଆପ୍ ମାଧ୍ୟମରେ, ଅନଲାଇନ୍ରେ। ବିଶେଷ କରି ମୁଁ ପ୍ରଥମେ ଆମର ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। କାରଣ ଆମର ଭାଇରସ୍, କରୋନା ଭାଇରସ୍କୁ ପ୍ରତିରୋଧ ନିମନ୍ତେ ଆଗୁଆ ଯେଉଁ ଲକଡାଉନ୍ କରାଯାଇଛି, ସେଥିପାଇଁ ଓଡ଼ିଶା ତଥା ଭାରତବର୍ଷ କରୋନା ଭାଇରସ୍ରୁ ମୁକ୍ତ ରହିଛି। ଯେଉଁ ପରିମାଣରେ ଭାରତବର୍ଷର ଲୋକସଂଖ୍ୟା ଆକ୍ରାନ୍ତ ହୋଇଥାନ୍ତେ ସେ ପରିମାଣରେ ମରି ନାହାନ୍ତି। ବିଶେଷ କରି ଆମେ ଯଦି ଦେଖିବା, କାଲକୁଲେସନ୍ କରିବା, ସମଗ୍ର ପୃଥିବୀରେ 202 ବା 204 ଦେଶ ମଧ୍ୟ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କଣ୍ଟ୍ରି ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ବର୍ତ୍ତମାନ ସୁଦ୍ଧା 14,000ରୁ ଉର୍ଦ୍ଧ ଲୋକ ଭାଇରସ୍ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଭାରତବର୍ଷରେ ମାତ୍ର 169 ଜଣ ମୃତ୍ୟୁବରଣ କରିଛନ୍ତି। ଯଦି ତୁଳନା କରାଯାଏ ଭାରତବର୍ଷର ଲୋକସଂଖ୍ୟା ଆମେରିକାର ଲୋକସଂଖ୍ୟାକୁ, ଆମେରିକାର 33 କୋଟି ସ୍ଥଳେ ଭାରତବର୍ଷର 133 କୋଟି, ଏହା କେବଳ ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ ସଫଳତା ହାସଲ କରିପାରିଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁ ବହୁ ଧନ୍ୟବାଦ ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ, ଯିଏକି ପିଲାମାନଙ୍କୁ ଏଇ ଛୁଟିରେ ଘରେ ବସି ଅନଲାଇନ୍ରେ ଶିକ୍ଷାଦାନ ନିମନ୍ତେ ଦୀକ୍ଷା ଆପ୍ ମଧ୍ୟ ପ୍ରକାଶିତ ହୋଇଛି। ଯାହା ହଉ, ଏବେ ଦେଖିବା ଆମର ସରଳ ସାଧାରଣ ସହସମୀକରଣର କିଭଳି ସମାଧାନ କରାଯାଇପାରୁଛି। ପ୍ରଥମ ଭିଡ଼ିଓରେ ଦିଆଯାଇଥିଲା ଆମେ ସମୀକରଣ ଗୁଡ଼ିକୁ ଗ୍ରାଫିକାଲ ମାଧ୍ୟମରେ ସମାଧାନ କରିଥିଲେ, ଏବେ ତାକୁ 4 ପ୍ରଣାଳୀରେ ସମାଧାନ କରିବା। ଗୋଟିଏ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜରୁଣନ ପ୍ରଣାଳୀ, କ୍ରାମର୍ସ ରୁଲ୍। ପ୍ରଥମେ ଦେଖିବା ପ୍ରତିକଳ୍ପନ, ମେଥଡ୍ ଅଫ୍ ସବଷ୍ଟିଚ୍ୟୁସନ୍। ବିଶେଷ କରି ଇଂଲିଶ ଟର୍ମଟାକୁ ମନେ ରଖିବ, କାରଣ ଏହା କଲେଜ କ୍ୟାରିଅରରେ ମଧ୍ୟ ବିଶେଷ କରି ଆବଶ୍ୟକ ହେବ। ଏଇଟା ଦ୍ୱିଘାତୀ ସମୀକରଣର ଆମେ ଗୋଟିକିଆ ନବମରେ ପଡ଼େ ଗୋଟିଏ ଏକ ଏକ ସମୀକରଣ, ଏବେ ଦୁଇ ସମୀକରଣରୁ ଏକ୍ସ ୱାଇର ଉଭୟଙ୍କର ମାନ ମଧ୍ୟ ବାହାର କରିପାରିବା। ମନେକର A1X + B1Y + C1 = 0, A2X + B2Y + C2 = 0। ଏହି ସମୀକରଣରୁ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିପାରେ, ୱାଇକୁ ମଧ୍ୟ ଏକ୍ସ ଆକାରରେ ପ୍ରକାଶ କରାଯାଇପାରିବ। ମୁଁ ଏବେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। B1Y = -C1 - A1X, Y = by B1, ଇକ୍ୱେସନ୍ 3। ଇକ୍ୱେସନ୍ 3 ମାନଙ୍କୁ ଇକ୍ୱେସନ୍ 2ରେ ସ୍ଥାପନ କରିବା। ଇକ୍ୱେସନ୍ 2 ହେଉଛି A2X + B2Y + C2 = 0, A2X + B2Y, ୱାଇ ଜାଗାରେ ବସାଗଲା, ଏଇ ମାନଟାକୁ ବସାଗଲା, +C2 = 0, ତାକୁ ସମୀକରଣ ସମାଧାନ କର।
ବି ୱାନ୍ ଲସ୍କୁ ନେଇକି ତାକୁ ସମାଧାନ କରିଲେ ପାଇଯାଏ ଏତିକି। ତାପରେ ଇମ୍ପ୍ଲାଇଡ୍ ଡାଟ୍ ବି ୱାନ୍କୁ ହର ଅଛି, ବର୍ତ୍ତମାନ ଜିରୋରେ ଗୁଣିଲେ ଜିରୋ ଜିରୋ ଇଣ୍ଟୁ ସମଥିଙ୍ଗ ଜିରୋ ହେଇଗଲା। ନେକ୍ସଟ୍ ଏ ଟୁ ବି ୱାନ୍ ଏକ୍ସ ମାଇନସ୍ ପାଖକୁ ନେଇ ଆସିଲେ ଏ ୱାନ୍ ଏକ୍ସ ବି ଟୁ ଇଜିକ୍ୱାଲ୍ ଟୁ ନେକ୍ସଟ୍ ଡି ଟାଇମ୍ ନେଇଗଲେ ବି ୱାନ୍ ଆଉ ସି ଟୁ ପ୍ଲସ୍ ବି ଟୁ ସି ୱାନ୍ ଡି ଏକ୍ସ କମନ୍ ନିଆଗଲା ଇଜିକ୍ୱାଲ୍ ଟୁ ସମଥିଙ୍ଗ ଏକ୍ସ ଇଜିକ୍ୱାଲ୍ ଟୁ ଏଇଟା ଗୁଣା ହେଇଛି ଏପଟେ ହରାଗଲା। ଅତ ଏକ୍ସର ମାନ ହେଲା କେତେ ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍ ବାଏ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଏକ୍ସ ହେଲା ଇକ୍ୱେସନ୍ ଫୋର୍ ଧନ୍ୟ। ଏକ୍ସର ମାନକୁ ସମୀକରଣ ୱାନ୍ରେ ସ୍ଥାପନ କରିବା ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇଜ୍ ଜିରୋ ବି ୱାନ୍ ୱାଇ ରହିଲା ଏ ଦୁଇଟାକୁ ଏପଟକୁ ନେଇଗଲେ ମାଇନସ୍ ସି ୱାନ୍ ମାଇନସ୍ ଏ ୱାନ୍ ଏକ୍ସ ବି ୱାନ୍ ୱାଇ ଏତିକିର ମାନକୁ ବସାଇଦେଲେ ଏକ୍ସ ଜାଗାରେ ବସାଇଦେଲେ ସମଥିଙ୍ଗ ବସାଇଦେଲେ ବସାଇଦେଲା ପରେ ଲସ୍ ଆଗକୁ ହେଲା ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ଲସ୍ ଆଗକୁ ଆଦର ଗୁଣା ହେଲା ସି ୱାନ୍ ଇନ୍ ସମଥିଙ୍ଗ ମାଇନସ୍ ଏ ୱାନ୍ ଇନ୍ ସମଥିଙ୍ଗ। ବର୍ତ୍ତମାନ ସି ୱାନ୍କୁ ଗୁଣା ହେଇଗଲା ଏ ୱାନ୍କୁ ମଧ୍ୟ ଗୁଣା ହେଇଗଲା ବାଏ ଏତିକି ବି ୱାନ୍ ୱାଇ ଇଜିକ୍ୱାଲ୍ ଟୁ କଟିଗଲା ପରେ ଏ ଦୁଇଟା ଓମିଟ୍ କରିଦିଅ ରେଷ୍ଟ ଅଫ୍ ରହିଲା ଏତିକି ବାଇ ଏତିକି ବି ୱାଇ ଇଜିକ୍ୱାଲ୍ ଟୁ ବି ୱାନ୍ ଗୁଣା ହେଇଥିଲା ଏପଟରେ ଖରା ହେଇଗଲା। ଆଥିରୁ ମଧ୍ୟ କମନ୍ ବି ୱାନ୍ ପଳାଇଗଲା ହେଲେ ସି ୱାନ୍ ଏ ଟୁ ମାଇନସ୍ ସି ଟୁ ଏ ୱାନ୍ ବାଇ ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍ ବି ୱାନ୍ ବି ୱାନ୍ କଟିଗଲା ୱାଇ ଇଜିକ୍ୱାଲ୍ ସମଥିଙ୍ଗ। ବର୍ତ୍ତମାନ ଏକ୍ସର ମାନ ୱାଇର ମାନ ଆମେ ପାଇଗଲେ ଏହାକୁ ମଧ୍ୟ ପ୍ରତିକଳ୍ପନ ପଦ୍ଧତିରେ ପ୍ରମାଣ କରାଯାଇପାରିବ। ନେକ୍ସଟ୍କୁ ଦେଖିବା ପ୍ରଥମେ ପ୍ରତିକଳ୍ପନ ପ୍ରଣାଳୀ ଦେଖିବା ଫାଇଭ୍ ଏକ୍ସ ପ୍ଲସ୍ ଟୁ ୱାଇ ପ୍ଲସ୍ ଟୁ ଇଜିକ୍ୱାଲ୍ ଟୁ ଜିରୋ ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ୱାଇ ମାଇନସ୍ ଟେନ୍ ଇଜିକ୍ୱାଲ୍ ଟୁ ଜିରୋ। ଇକ୍ୱେସନ୍ ୱାନ୍ରୁ ପ୍ରଥମେ ଦେଖ ଇକ୍ୱେସନ୍ ୱାନ୍ ଫାଇଭ୍ ଏକ୍ସ ପ୍ଲସ୍ ଟୁ ୱାଇ ପ୍ଲସ୍ ଟୁ ଇଜିକ୍ୱାଲ୍ ଟୁ ଜିରୋ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଇମ୍ପ୍ଲାଏଡ୍ ଡାଟ୍ ଟୁ ୱାଇ ଇଜିକ୍ୱାଲ୍ ଟୁ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଟୁ ଇମ୍ପ୍ଲାଏଡ୍ ଡାଟ୍ ୱାଇ ଇଜିକ୍ୱାଲ୍ ଟୁ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଟୁ ବାଏ ଟୁ ଇକ୍ୱେସନ୍ ଥ୍ରୀ। ୱାଇର ମାନକୁ ସମୀ ଇକ୍ୱେସନ୍ ସେକେଣ୍ଡରେ ସ୍ଥାପନ କରିବା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡରେ ସ୍ଥାପନ କଲେ ଦେଖ ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ୱାଇ ୱାଇ ଜାଗାରେ ବସିବା କେତେ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଟୁ ବାଇ ଟୁ ମାଇନସ୍ ଟେନ୍ ଇଜିକ୍ୱାଲ୍ ଟୁ ଜିରୋ। ନେକ୍ସଟ୍ ଥ୍ରୀ ଏକ୍ସ ଦୁଇ କାଟିଲେ ଦୁଇ ଦୁନେ ପ୍ଲସ୍ ଟୁ ଇଣ୍ଟୁ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଟୁ ମାଇନସ୍ ଟେନ୍ ଇଜିକ୍ୱାଲ୍ ଟୁ ଜିରୋ ଥ୍ରୀ ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ ଟେନ୍ ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ ଫୋର୍ ମାଇନସ୍ ଟେନ୍ ଇଜିକ୍ୱାଲ୍ ଟୁ ଜିରୋ ଇମ୍ପ୍ଲାଏଡ୍ ଡାଟ୍ ଥ୍ରୀ ଏକ୍ସ ମାଇନସ୍ ଟେନ୍ ଏକ୍ସ ମାଇନସ୍ ସେଭେନ୍ ଏକ୍ସ ମାଇନସ୍ ଫୋର୍ ମାଇନସ୍ ଟେନ୍ ମାଇନସ୍ ଫୋର୍ଟିନ୍ ଇଜିକ୍ୱାଲ୍ ଟୁ ଜିରୋ ଇମ୍ପ୍ଲାଏଡ୍ ଡାଟ୍ ସେଭେନ୍ ଏକ୍ସକୁ ଗୋଟେ ୱାନ୍ ସାଇଡ଼୍ ନେଇଯିବା ସେଭେନ୍ ଏକ୍ସ ଇଜିକ୍ୱାଲ୍ ଟୁ ମାଇନସ୍ ଫୋର୍ଟିନ୍ ଇମ୍ପ୍ଲାଏଡ୍ ଡାଟ୍ ଏକ୍ସ ଇଜିକ୍ୱାଲ୍ ଟୁ ମାଇନସ୍ ଫୋର୍ଟିନ୍ ବାଇ ସେଭେନ୍ ସମାନ ମାଇନସ୍ ଟୁ ଏକ୍ସ ଇଜିକ୍ୱାଲ୍ ଟୁ ତିନିରେ ସ୍ଥାପନ କଲେ ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ରେ
ଅର୍ପଣ କଲେ ୱାଇ ଇଜିକାଲ୍ ଟୁ ମାଇନସ୍ ଫାଇଭ ଇଣ୍ଟୁ ଏକ୍ସ ଏକ୍ସ ଇଜିକାଲ୍ ମାଇନସ୍ ଟୁ ମାଇନସ୍ ଟୁ ମାଇନସ୍ ଟୁ ବାଏ ଟୁ ଇଜିକାଲ୍ ଟୁ ମାଇନସ୍ ମାଇନସ୍ ପ୍ଲସ୍ ଟେନ୍ ମାଇନସ୍ ଟୁ ବାଏ ଟୁ ମାଇନସ୍ ଓନ୍ଲି ଏଇଟ୍ ବାଏ ଟୁ ସମାନ ଫୋର୍ ନିର୍ଣ୍ଣୟ ସମାଧାନ ମାଇନସ୍ ଟୁ ଫୋର୍ ପ୍ରଥମେ ମନେ ରଖିଥିବ ଏକ୍ସ ୱାଇ ମାଧ୍ୟମରେ ଲେଖିବ ଏକ୍ସର ମାନକୁ ପ୍ରଥମେ ତାପରେ ୱାଇ ନିର୍ଣ୍ଣୟ ସମାଧାନ ମାଇନସ୍ ଟୁ